ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ, କାହିଁକିନା ସକାଳୁ ମୁଁ ଟିକେ ଯାଇଥିଲି ମେଡ଼ିକାଲ, ଯେହେତୁ କରିପାରିଲିନି। ଆଜି ସନ୍ଧ୍ୟାରୁ ସୁଟିଂ କରୁଛି। ସନ୍ଧ୍ୟାର ନଜାରା ଦେଖନ୍ତୁ କେମିତି କ'ଣ ହେଇଛି ସନ୍ଧ୍ୟା। ଆଜି ପାଣି ଟିକେ କମିଯାଇଛି, ଅଳ୍ପ ପାଣି ଆଜି ଅଛି। ମାନେ କାଲି ଯେମିତି ବଢ଼ୁଥିଲା, ଆଜି ଆଉ ପାଣି ଏତେ ବଢ଼ୁନି, ଆଜି ଛାଡ଼ିଛି, କାହିଁକିନା ତଳମୁଣ୍ଡୁ ପାଣି ଟାଣି ନେଉଛି। ଏବେ ଖାଲି ପାଣି ଟିକେ ଅଳ୍ପ ଅଳ୍ପ ରହୁଛି। ଆଉ ସେପଟ ନଈ, ଯାହାକି ମହାନଦୀର ଶାଖା, ସେପଟେ ଆସୁଛି ପାଣି, ଜୋରସୋର ପାଣି ଆସୁଛି ସେପଟେ। ସେପଟ ନଈର ବି ମୁଁ ରିଭ୍ୟୁ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଜୟ ଜଗନ୍ନାଥ। ଏ ହେଲା ପାଣିର ଦୃଶ୍ୟ, ଏହାର ବାହାର ନଜରା ଟିକେ ଦେଖନ୍ତୁ। ଏ ହେଲା ସବୁ ଜଳମଗ୍ନ ଏରିଆ ସବୁ, ଯାହାକି ଜଳମଗ୍ନ ଏରିଆ ସବୁ, ପୁରା ଏପଟ ସେପଟ ଡାଏଁ ବାଏଁ ପୁରା ଜଳମଗ୍ନ। ନଈ ପାଣି ଜୋରସୋରରେ ପୁରା ଆସିଛି। ଆଜି ବି ରାତିରେ ପୁଣି ବି ପାଣି ଛଡ଼ା ହେଇଛି, ମହାନଦୀ ପାଣି ଛାଡ଼ିଛି। ଆଉ ଉପର ମୁଣ୍ଡରୁ ପାଣି ଛଡ଼ା ହେଲେ ଯାହା ପାଣି ଯାହା ହବ। ଆଉ ଏପଟେ ଢେର ପାଣି ଆସିକି ଏପଟେ ସବୁ ବୁଡ଼ି ବାଡ଼ିକି ସବୁ ଅଛି। ଆଉ ସନ୍ଧ୍ୟାର ନଜାରା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ପ୍ରାକୃତିର ପ୍ରକୃତ ରୂପ ସୌନ୍ଦର୍ଯ୍ୟ, ପ୍ରାକୃତିର ସୁନ୍ଦର ରୂପ ଆଉ ସୌନ୍ଦର୍ଯ୍ୟ। ଏପଟେ ବି ବର୍ଷା ଉଠେଇଛି, ଏପଟେ ବି ପାହାଡ଼। ଆମର ଚାରିପାର୍ଶ୍ୱରେ ପାହାଡ଼ ହିଁ ପାହାଡ଼, ଏପଟେ ପାହାଡ଼, ଏପଟେ ବି ପାହାଡ଼, ଯୁଆଡ଼େ ଦେଖିବେ ସିଆଡ଼େ। ଦେଖନ୍ତୁ, ଏଟା ହେଲା କେଲୁଅ ନଦୀ, କେଲୁଅ ନଦୀ, ବ୍ରାହ୍ମଣୀର ଶାଖା କେଲୁଅ ନଦୀ। ମୁଁ ଏବେ ବନ୍ଧ ଉପରେ ଯାଉଛି। ନଈ ପୁରା ଦେଖନ୍ତୁ, ଏଠି ତ କେତେ ପାଣି ହେଇଯାଇଥିଲା କାଲିଠାରୁ, ଏବେ ଟିକେ ପାଣି କମି ଯାଇଛି। ପାଣି ପୁଣି ଆସିବ କେବେ କହିହବ ନାହିଁ। ଦେଖନ୍ତୁ ନଈର ପାଣି। ହେଲା ଆମ ଗାଁ ରୋଡ଼, ଆମର ଏଟା ରମାପୁରରୁ କଦମପାଳକୁ ଯିବାକୁ ରାସ୍ତା, ଏ ରୋଡ଼ ମୁଁ ଯାଉଛି। ଏପଟେ ତ ପାଣି ଆସିଲାଣି, ଏପଟ ପାଣି ଟିକେ ଆଗକୁ ଗଲେ ଟିକେ ଦେଖାଯିବ ଏପଟ ପାଣି କେତେ ଆସିଛି। ଏଟା ତ ବନ୍ଧ କତିରେ ପୁରା ଲାଗିକି ଅଛି, ପୁରା ବନ୍ଧକୁ ଲାଗିକି ଅଛି ଏ ପାଣିଟା। ଏପଟେ ଟିକେ ବେଶୀ ପାଣି ବଢୁଛି, ଏପଟରେ ବଢିଲେ ଏପଟ ଲୋକଙ୍କର ଟିକେ ଅସୁବିଧା ହବ, କାହା ଘରେ ପାଣି ପଶିଯିବ। ଏଇଠି ଦେଖେଇବି ଆପଣଙ୍କୁ ସେପଟ ନଈର ପାଣି। ସେପଟ ନଈ ପାଣି ଆସିକି କୋଉଠି ଆସିକି ହେଲାଣି, ଏପଟ ବନ୍ଧରେ, ଏଟା ମଝିରେ ବନ୍ଧ, ଏପଟେ ପାଣି, ସେପଟେ ପାଣିଟା ଦେଖାଉନି କାହିଁକିନା ଗଛ ଅଛି, ଦେଖାଯାଉନି ଟିକେ। ସେପଟେ ଏବେ ଦେଖାଯିବ, ଏପଟେ ପାଣି, ଏପଟେ ପାଣି, ବନ୍ଧ ସେପଟେ ପାଣି, ବନ୍ଧ ଏପଟେ ପାଣି, ମଝିରେ ବନ୍ଧ। ଏଇପଟ ନଈର ପାଣିଟା ଟିକେ ବେଶୀ ହଉଛି, କାହିଁକିନା ଏପଟେ ମହାନଦୀ ପାଣି ଛାଡ଼ିଛି, ଯେହେତୁ ଏଟା ମହାନଦୀର ଶାଖା, ମହାନଦୀ ପଟୁ ପାଣିଟା ବେଶୀ ଆସିଛି। ଏପଟେ ବହୁତ ଦୂରରେ ଅଛି ନଈ, ସେ ପାହାଡ଼ ପାଖାପାଖି ଅଛି ନଈ, ସେପଟୁ ଆସୁଛି ପାଣି। ଆଉ ଆମର ଏପଟ ନଈଟା ଟିକେ ଛାଡ଼ିଲାଣି, ଏପଟ ନଈ ଏତେ ଆଉ ପାଣି ଆସିନାହିଁ। ପାଣି ଆସିଲେ ତ ଏବେ ନଈ ଭରପୁର ଅଛି, ପାଣି ଆସିଲେ ପୁଣି ଯୋଉ ବେଶୀ ପାଣି ହେଇଯିବ, ଯାହାଫଳରେ କି ବନ୍ୟାର ସ୍ଥିତି ଦେଖାଯିବ, ଗାଁ ଗଣ୍ଡାରେ ପାଣି ପଶିଯିବ। କିଛି ବି ଗାଁ ଗଣ୍ଡା, ତଳିଆ ଅଞ୍ଚଳ ଗାଁ ଗଣ୍ଡାରେ ବି ପାଣି ପଶି ଯାଇଅଛି, ଯେ ମୁଁ ଆଜି ଦେଖେଇ ପାରୁନି, ପରେ ଦେଖେଇବି।